ଭାରତର ଅନେକ ଗୁଡ଼ିଏ ରହସ୍ୟମୟ ପୁସ୍ତକ ଯାହା ସମ୍ପର୍କରେ ଜାଣିନାହାନ୍ତି ବିଶେଷ ଲୋକ। ଦର୍ଶକ ବନ୍ଧୁ, ଆମ ଦେଶ ଭାରତ ନିଜ ଗର୍ଭରେ କେତେ ଯେ ରହସ୍ୟ ସବୁକୁ ଲୁଚାଇ ରଖିଛି ତାର କୌଣସି ହିସାବ ନାହିଁ। ଆଉ ଏସବୁ ମଧ୍ୟରୁ କିଛି ଲୋକଲୋଚନକୁ ଆସିଥିବା ବେଳେ ଆଉ କିଛିର ରହସ୍ୟ ଭେଦ କରିବାକୁ କେହି ସମର୍ଥ ବି ହୋଇନାହାନ୍ତି। ଅନେକ ରହସ୍ୟ ଅତି ପ୍ରାଚୀନ ଶାସ୍ତ୍ର ପୁରାଣ ତଥା ଐତିହାସିକ ଗ୍ରନ୍ଥ ମାନଙ୍କରେ ଲିପିବଦ୍ଧ ହୋଇ ରହିଛି। ଆମେ ଏଠାରେ କିଛି ଅତ୍ୟନ୍ତ ରହସ୍ୟମୟ ଗ୍ରନ୍ଥ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବାକୁ ଯାଉଛୁ। ତେଣୁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଭିଡ଼ିଓ ଦେଖିସାରିଲା ପରେ ଆଉ ଏହିସବୁ ଗ୍ରନ୍ଥ ମାନଙ୍କର ରହସ୍ୟ ସମ୍ପର୍କରେ ଜାଣିସାରିବା ପରେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ନମସ୍କାର, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ରହସ୍ୟମୟ ପୁସ୍ତକ ମଧ୍ୟରେ ସର୍ବପ୍ରଥମେ ଆସୁଛି ଲାଲ ପୁସ୍ତକ। କୁହାଯାଏ ଯେ ଭୃଗୁ ସଂହିତାରୁ ବି ଅଧିକ ତଥ୍ୟ ଏହି ଲାଲ ପୁସ୍ତକରେ ରହିଛି। ବ୍ରିଟିଶ ରାଜୁତି ସମୟରେ 1949 ପଣ୍ଡିତ ରୂପଚାନ୍ଦ ଏହାର ରଚନା କରିଥିଲେ। ସେହି ସମୟରେ ତାଙ୍କୁ ସୁଦୂର ହିମାଳୟରୁ ଏକ ପାଣ୍ଡୁଲିପି ମିଳିଥିଲା। ଯେଉଁମାନେ ଜ୍ୟୋତିଷ ଶାସ୍ତ୍ରରେ ପାରଙ୍ଗମ ସେମାନଙ୍କୁ ଲାଲ ପୁସ୍ତକ ସମ୍ବନ୍ଧରେ ବିଶେଷ ଭାବରେ ଜଣା। ଏହା ଏକ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ପ୍ରାଚୀନ ପୁସ୍ତକ ଅଟେ। ସେତେବେଳେ ପଞ୍ଜାବ ପ୍ରଦେଶରୁ ସୁଦୂର ଆଫଗାନିସ୍ତାନ ପର୍ଯ୍ୟନ୍ତ ଏହାର ପ୍ରଚଳନ ରହିଥିଲା। ତେବେ ପୁସ୍ତକରେ ସମୁଦାୟ 399 ପୃଷ୍ଠା ରହିଛି। ଦ୍ୱିତୀୟରେ ରାବଣ ସଂହିତା, ଏହି ନାଁରୁ ହିଁ ଜଣାପଡ଼ି ଯାଉଛି କି ଏହି ଗ୍ରନ୍ଥଟି ଲଙ୍କାପତି ରାବଣଙ୍କ ଦ୍ୱାରା ରଚିତ ଅଟେ। ରାବଣ ସଂହିତାରେ ଜ୍ୟୋତିଷ ଶାସ୍ତ୍ର, ଆୟୁର୍ବେଦ ଏବଂ ତନ୍ତ୍ରଶାସ୍ତ୍ର ସମ୍ବନ୍ଧୀୟ ଅନେକ ଗୁଡ଼ିଏ ତଥ୍ୟ ରହିଛି। ଏହି ପୁସ୍ତକ ଏତେ ପୁରୁଣା ଯେ ବର୍ତ୍ତମାନ ସମୟରେ ଏହା ସମ୍ବନ୍ଧରେ ହୁଏତ କେହି ମଧ୍ୟ ଜାଣିନଥିବେ। କିନ୍ତୁ ହଁ, ଏକଥା ମଧ୍ୟ କୁହାଯାଏ ଯେ ରାବଣ ସଂହିତାର ପ୍ରତିଲିପି ଦେବନାଗରୀ ବା ହିନ୍ଦୀ ଭାଷାରେ ଲେଖା ହୋଇ ଭାରତର କୌଣସି ଏକ ଗାଁରେ ରଖାଯାଇଛି। ତୃତୀୟରେ ଅଷ୍ଟାଧ୍ୟାୟୀ ଓ ଯୋଗସୂତ୍ର। ଦର୍ଶକ ବନ୍ଧୁ, ଏହି ପୁସ୍ତକ ମହର୍ଷି ପାଣିନିଙ୍କ ଦ୍ୱାରା ରଚିତ। ଏହା ହେଉଛି ପ୍ରାୟ 500 ପୁରୁଣା ଯୋଗ ଗ୍ରନ୍ଥ। ଏଥିରେ ସମୁଦାୟ 8 ଅଧ୍ୟାୟ ଅଛି, ତେଣୁ ଏହାକୁ ଅଷ୍ଟାଧ୍ୟାୟୀ କୁହାଯାଏ। ଏଥିରେ ବର୍ଣ୍ଣିତ ଥିବା ବ୍ୟାକରଣ ସମ୍ବନ୍ଧୀୟ ଜ୍ଞାନ ଅତ୍ୟନ୍ତ ଶୁଦ୍ଧ ଅଟେ। ତେଣୁ ବିଶ୍ୱାସ ରହିଛି କି ଏହିସବୁ ଯୋଗସୂତ୍ର ଗୁଡ଼ିକୁ ପଢ଼ିବା ପରେ ଆପଣଙ୍କୁ ବ୍ୟାକରଣ ସମ୍ବନ୍ଧୀୟ ଯେଉଁ ଜ୍ଞାନ ମିଳିବ ତାହା ପୃଥିବୀର ଆଉ କୌଣସି ମଧ୍ୟ ପୁସ୍ତକରୁ ମିଳିବ ନାହିଁ। ଯୋଗଗୁରୁ ପତଞ୍ଜଳି ଏହି ଗ୍ରନ୍ଥରୁ ହିଁ ଏକ ବିସ୍ତୃତ ବିବରଣୀ ମହାଭାଷ୍ୟ ପୁସ୍ତକରେ ଲେଖିଥିଲେ। ଯୋଗ ସୂତ୍ରରେ ହିଁ ଅଷ୍ଟାଙ୍ଗ ଯୋଗର ଚର୍ଚ୍ଚା କରାଯାଇଛି। ଏହି ଅଷ୍ଟାଙ୍ଗ ଯୋଗକୁ ସବୁ ଧର୍ମର ଲୋକମାନେ ମାନିଥାନ୍ତି ଏବଂ ପୃଥିବୀର ସମସ୍ତ ଦର୍ଶନ ଶାସ୍ତ୍ରଗୁଡ଼ିକ ମଧ୍ୟରେ ଏହା ଶ୍ରେଷ୍ଠ ଅଟେ। ଚତୁର୍ଥରେ ଉପନିଷେଦ, ପ୍ରାୟ 1008 ଅଧିକ ଉପନିଷେଦ ଥିଲେ ମଧ୍ୟ ତା ଭିତରୁ 108 ହିଁ ମୁଖ୍ୟ ଅଟେ। ଉପନିଷେଦ ଗୁଡ଼ିକରେ ରହିଛି ବେଦମାନଙ୍କର ସାର କଥା। ଏଥିରେ କିଛି ଅତ୍ୟନ୍ତ ରୋଚକ ଏବଂ ରହସ୍ୟମୟ ତଥ୍ୟମାନ ବର୍ଣ୍ଣିତ ଅଛି, ଯାହାକୁ ପଢ଼ି ହୁଏତ ଆପଣଙ୍କର ସଂସାର ପ୍ରତି ଥିବା ଚିନ୍ତାଧାରା ବଦଳି ଯାଇପାରେ। ପଞ୍ଚମରେ ବେତାଳ 25, ଏହାକୁ ଭାରତର ସବୁଠାରୁ ପ୍ରାଚୀନତମ ଭୂତ କାହାଣୀ ରୂପେ ଧରାଯାଏ। ଏଥିରେ ରାଜା ବିକ୍ରମ ଏବଂ ବେତାଳଙ୍କର କାହାଣୀକୁ ବର୍ଣ୍ଣନା କରାଯାଇଛି। ଏହି କାହାଣୀ ଅନୁଯାୟୀ ବେତାଳ ପ୍ରତ୍ୟେକ ଦିନ ବିକ୍ରମଙ୍କୁ ଗୋଟିଏ କାହାଣୀ ଶୁଣାଏ। ପରେ ଏହି କାହାଣୀ ବିଷୟରେ ଏକ ପ୍ରଶ୍ନ ରାଜା ବିକ୍ରମଙ୍କୁ ପଚାରେ। କୁହାଯାଏ ଯେ ରାଜା ଶତବାହନଙ୍କର ମନ୍ତ୍ରୀ ଗୁଣ୍ଡାୟଙ୍କ ଦ୍ୱାରା ରଚିତ ବଡ଼କାୟ ନାମକ ଗ୍ରନ୍ଥରୁ ହିଁ ଏହାର ଉତ୍ପତ୍ତି। ଖ୍ରୀଷ୍ଟପୂର୍ବ 495 ଏହାର ରଚନା ହୋଇଥିବା ବେଳେ ଆଜି ଏହାର କୌଣସି ଅଂଶ ମିଳୁନାହିଁ। 6 ବିମାନ ଶାସ୍ତ୍ର, ଏହି ପୁସ୍ତକକୁ ରଚନା କରିଥିଲେ ଭରଦ୍ୱାଜ ଋଷି। ସେ ଏହି ଗ୍ରନ୍ଥରେ ବିମାନ ତିଆରି କରିବାର ଯେଉଁ କୌଶଳ ସମ୍ବନ୍ଧରେ ଉଲ୍ଲେଖ କରିଥିଲେ ତାହାକୁ ଆଧୁନିକ ଯୁଗରେ ଏବେ ମଧ୍ୟ ପାଳନ କରାଯାଉଛି। ଏତତ୍ ବ୍ୟତୀତ ବିଭିନ୍ନ ଧାତୁଗୁଡ଼ିକର ନିର୍ମାଣ ସମ୍ବନ୍ଧରେ ଏଥିରେ ଲେଖା ହୋଇଛି। 7 ପାରଦତନ୍ତ୍ର ବିଜ୍ଞାନ, ହିମାଚଳ ପ୍ରଦେଶର ନିର୍ମାଣ ଜିଲ୍ଲାରେ 250 ପୁରୁଣା ପାରଦ ବିଜ୍ଞାନ ନାମକ ଏକ ପୁସ୍ତକ ମିଳିଥିଲା। 1052 ବିଶିଷ୍ଟ ଏହି ପୁସ୍ତକଟିରେ ରସାୟନ ବିଜ୍ଞାନ ସମ୍ବନ୍ଧୀୟ
अनेक गुड़िए रहस्य संपर्क वर्णना करा जाय छी। एतद व्यतीत अनेक गुड़िए आयुर्वेद तथ्य मध्य एथिरे लिखित अछि। अष्टमरे विज्ञान भैरव तंत्र। तंत्र शास्त्र गुड़िक मध्यरे एहा सबटु सिद्ध शास्त्र अटे। ए पुस्तकर रचयितांक विषयरे ए पर्यंत जणा पड़े नाही। कोआ जाय जे भगवान शिव एवं देवी पार्वतींकर कथोपकथनरु ही एहा रचना करा जाय छी। एथिरे बहुगुप्त विद्यागुड़िक विषय तथ्य प्रदान करा जाय छी। नवमरे सामुद्रिक शास्त्र। एहि ग्रंथर आरंभ प्राय 5000 वर्ष पूर्वे भारत रे ही होइथिला। प्रकृतरे एथिरे लिखित थिबा विद्या मनुष्य शरीरर शारीरिक एवं मानसिक स्थिति को परखि परिथाए। पराशर, भरद्वाज, भृगु, कश्यप, बृहस्पति भली बड़ बड़ ऋषि मुनि माने एही संबंधी ज्ञानर संधान रे थिले। दशरे रस रत्नाकर एवं रसेन्द्र मंगल। एथिरे रसायन संबंधी अनेक गुड़िए तथ्य रही। ग्रंथरे सुना, रूपा, तंबा, टीण आदि धातु गुड़ी को शुद्ध करिबार प्रणाली विषय वर्णना करा जाय छी। एगारे अथर्ववेद। एही वेदरे एमिति एक विद्या गुड़िक संबंधरे सूचना रही जहाकु सहजरे विश्वास करा जाई परिबो नाही। कोहा जाय जे जदि कोनोसी व्यक्ति आपणंक विरुद्ध रे किछि षडयंत्रर रचना करिछंती तबे विद्या द्वारा ही ताहार संधान पाई परिबे। खाली एतिकि नुह, एथिरे सम्मोहन बा मोहिनी विद्यार मध्य वर्णना करा जाय छी। तबे दर्शक बंधु, भारतर एही प्रसिद्ध रहस्यमय पुस्तक संपर्क में जानिबा परे आपण मानकर मतामत कण आमको कमेंट सेक्शन में निश्चय लेखिकि जणांतु। या सहित केउं पुस्तकटी आपण मानकु बेसी भल लागिला से संपर्क में मध्य आमको जणांतु। धन्यवाद। जदि आपणक जीवन रे व्यक्तिगत पारिवारिक समस्या, कर्मक्षेत्र निजुक्ति, वैवाहिक समस्या, वास्तुदोष एवं माली मकदमा आदि समस्या थाए ताहेले समस्यार समाधान और परामर्श पाई आमको जोगाजोग करंतु। ज्योतिर्विद डॉक्टर भवानी शंकर महापात्र, बुधेश्वरी कॉलोनी, प्लॉट नंबर 26, भुवनेश्वर। फोन नंबर 9776833302, 9439444924। आमर वेबसाइट www.srijagannathastro.com। डीटीवी ओडिया देखिवा पाई सब्सक्राइब करंतु एवं बेल आइकन को मध्य दबाई दियंतु।